Friends, welcome to my channel. Rath Yatra ପ୍ରଶ୍ନୋତ୍ତରର ସେକେଣ୍ଡ ପାର୍ଟକୁ ଆସନ୍ତୁ ଜାଣିବା। ବଳଭଦ୍ରଙ୍କ ରଥର ଚକ ସଂଖ୍ୟା କେତେ? ବଳଭଦ୍ରଙ୍କ ରଥର ଚକ ସଂଖ୍ୟା ହେଉଛି 14। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ବଳଭଦ୍ରଙ୍କ ରଥରେ ଲାଗିଥିବା ଦଉଡ଼ିର ନାମ କ'ଣ? ଆନ୍ସର୍ ହେଉଛି ବାସୁକି। ତାଳଧ୍ୱଜ ରଥରେ ବଳଭଦ୍ରଙ୍କ ସହିତ କିଏ ବିଜେ କରନ୍ତି? ଆନ୍ସର୍ ହେଉଛି ରାମକୃଷ୍ଣ। ଏହି ଭିଡ଼ିଓର ଆମର ପାର୍ଟ 2 ରହିଛି। ନେକ୍ସଟ କ୍ୱେଶ୍ଚିନ୍, ଦେଖିବା ପାଇଁ ତାଳଧ୍ୱଜ ରଥ ପାଇଁ କେତେ ଖଣ୍ଡ କାଠ ଲାଗିଥାଏ? ଉତ୍ତର 731 ଖଣ୍ଡ କାଠ ଲାଗିଥାଏ। ବଳଭଦ୍ରଙ୍କ ରଥର ସାରଥିର ନାମ କ'ଣ? ଉତ୍ତର ହେଉଛି ମତାଳି। ତାଳଧ୍ୱଜ ରଥର ଉଚ୍ଚତା କେତେ? ଉତ୍ତର ହେଉଛି 45 ଫୁଟ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ତାଳଧ୍ୱଜ ରଥରେ କେଉଁ ରଙ୍ଗର କେତୋଟି ଘୋଡ଼ା ଥାଏ? ଉତ୍ତର ହେଉଛି ଚାରିଟି କଳା, ଶଙ୍ଖ, ମୁଚିତ୍ର, ଅଙ୍ଗଦ ଓ ମେଘନାଦ। ବଳଭଦ୍ର କେଉଁ ତତ୍ତ୍ୱର ପ୍ରତୀକ? ଉତ୍ତର ହେଉଛି ଶିବ। ନେକ୍ସଟ ହେଉଛି, ସୁଭଦ୍ରାଙ୍କ ରଥର ନାମ କ'ଣ? ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ, ଦେବଦଳନ କିମ୍ବା ପଦ୍ମଧ୍ୱଜ। ସୁଭଦ୍ରାଙ୍କ ରଥର ରଙ୍ଗ କିପରି? ଉତ୍ତର ହେଉଛି ନାଲି ଓ କଳା ରଙ୍ଗର। ତାଙ୍କ ରଥରେ ଚକ ସଂଖ୍ୟା କେତେ? ଉତ୍ତର ହେଉଛି 12। ସୁଭଦ୍ରାଙ୍କ ରଥରେ ଲାଗିଥିବା ଦଉଡ଼ିର ନାମ କ'ଣ? ସ୍ୱର୍ଣ୍ଣଚୂଡ଼। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦେବଦଳନ ରଥରେ ସୁଭଦ୍ରାଙ୍କ ସହିତ କିଏ ବିଜେ କରନ୍ତି? ଉତ୍ତର ହେଉଛି ସୁଦର୍ଶନ। ସୁଭଦ୍ରାଙ୍କ ରଥରେ ଲାଗିଥିବା କାଠ ସଂଖ୍ୟା କେତେ? ଆନ୍ସର୍ ହେଉଛି 711 ଖଣ୍ଡ। ସୁଭଦ୍ରାଙ୍କ ରଥର ଉଚ୍ଚତା କେତେ? 44 ଫୁଟ 6 ଇଞ୍ଚ ହେଉଛି ସୁଭଦ୍ରାଙ୍କ ରଥର ଉଚ୍ଚତା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦେବଦଳନ ରଥରେ କେଉଁ ରଙ୍ଗର କେତୋଟି ଘୋଡ଼ା ଥାଏ? ଚାରୋଟି ନାଲି ଘୋଡ଼ା ରହିଥାଏ, ରୋଚିକା, ମୋଚିକା, ଚିତା ଓ ଅପରାଜିତା। ଘୋଷଯାତ୍ରାରେ କେତେ ଦିନ ପାଇଁ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି? ଉତ୍ତର ହେଉଛି 9 ଦିନ। ମହାପ୍ରଭୁ ଜଗନ୍ନାଥଙ୍କ ଗୁଣ୍ଡିଚା ମାଙ୍କ ସହିତ ସମ୍ପର୍କ କ'ଣ? ଉତ୍ତର ହେଉଛି ମାଉସୀ ମା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.